ଭଦ୍ରକରେ 28 ତାରିଖଠୁ 163 ଧାରା ଲାଗିଥିଲା ଆଉ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ଥିଲା। ତାର ପ୍ରଭାବରେ ଏବେ ସବୁ ଶାନ୍ତ ଅଛି। ପୋଲିସ ପାଖାପାଖି 33 ଜଣଙ୍କୁ ଆରେଷ୍ଟ କରିସାରିଲେଣି। ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଆରମ୍ଭ ହେଲା ଏସବୁ ଘଟଣା। ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ କିଛି ସ୍ପଷ୍ଟ ହେଇନି, କିନ୍ତୁ ପୋଲିସ ଉତ୍ତେଜନା ସୃଷ୍ଟି କରୁଥିବା ଲୋକମାନଙ୍କୁ ଗିରଫ କରିଛନ୍ତି। ଇଣ୍ଟରନେଟ୍ ବନ୍ଦ ହେବା ଦ୍ୱାରା ମାର୍କେଟ ଉପରେ ସବୁଠୁ ଅଧିକ ପ୍ରଭାବ ପଡ଼ିଛି। ଏବେ ଧାମନଗର ଆଉ କଚେରୀ ବଜାରରେ ଦୋକାନ ଖୋଲିବା ପାଇଁ ପୋଲିସ ପରମିସନ୍ ଦେଇଛନ୍ତି, କିନ୍ତୁ ଏହାର ଟାଇମିଂ ଫିକ୍ସ କରାଯାଇଛି ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ। ଆଉ ଦୋକାନରେ ତିନିରୁ ଅଧିକ ଲୋକ ଛିଡ଼ା ନ ହେବା ପାଇଁ ପୋଲିସ ଆଦେଶ ଦେଇଛି। 96 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ଅଫିସମାନଙ୍କରେ ଲିଜ୍ ଲାଇନ୍ ଦ୍ୱାରା ଇଣ୍ଟରନେଟ୍ ଚାଲୁ ରହିଥିଲା। ଏବେ ଇଣ୍ଟରନେଟ୍ ଏତେ ବ୍ୟବହାର ହେଉଛି, ଲୋକମାନେ ବିନା ଇଣ୍ଟରନେଟ୍ରେ ରହିବା ଅସମ୍ଭବ ହେଇଯାଉଛି। ଆଉ ଗୋଟେ କଥା, ଭାରତରେ ସବୁ ଧର୍ମର ଲୋକ ଅଛନ୍ତି ଆଉ ଏହି ଇଣ୍ଟରନେଟ୍ ଜମାନାରେ ଲୋକମାନଙ୍କୁ ଧର୍ମକୁ ନେଇ ଭଡ଼କେଇବା ସହଜ ହେଇଯାଉଛି। କିଏ ଜଣେ ଥିବ, ସେ ଗୋଟେ ଧର୍ମ ଉପରେ ଖରାପ କହି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବ ଆଉ ଏଠି ଲୋକମାନେ ମାରପିଟ ହେଇଯିବେ। ଭଦ୍ରକରେ 2017ରେ ଏମିତି ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଏତେ ବଡ଼ ବିବାଦ ହେଇଥିଲା, କେବଳ କିଛି ପିଲାମାନଙ୍କ ପାଇଁ। ବହୁତ ଦୋକାନ ବଜାର ସେତେବେଳେ ନଷ୍ଟ ହେଇଥିଲା। ସମସ୍ତେ ବୁଝିବା ଦରକାର କି ପୋଲିସ ଅଛନ୍ତି ଆଉ ଏଭଳି ପରିସ୍ଥିତିରେ ପୋଲିସ ଅଧିକ ଆକ୍ଟିଭ ହେଇଯାଆନ୍ତି। ବାସ୍, ତାଙ୍କୁ ଟାଇମ୍ ଦରକାର। ଭଦ୍ରକରେ ଏବେ ପରିସ୍ଥିତି ସୁଧୁରିଛି, ବାକି ଆଗକୁ କ'ଣ ହେବ ଜଣା ନାହିଁ। କିନ୍ତୁ ପୋଲିସ ଡିଜିପି ୱାଇ ବି ଖୁରାନିଆ କହିଛନ୍ତି କି ପରିସ୍ଥିତି ଯଦି ଖରାପ ହେଲା, ଇଣ୍ଟରନେଟ୍ ପୁଣି କାଟି ଦିଆଯିବ। ଭଦ୍ରକରେ ଏପର୍ଯ୍ୟନ୍ତ ଧାରା 163 ଉଠାଯାଇନି। ଯଦି ପରିସ୍ଥିତି ଠିକ୍ ହେଇଗଲା, ତାହେଲେ ଶୀଘ୍ର ଉଠିଯିବ। ନବୀନ ପଟ୍ଟନାୟକଙ୍କ ଟ୍ୱିଟର ପୋଷ୍ଟକୁ ନେଇ ଏବେ ପ୍ରଶ୍ନ ଉଠୁଛି। ନବୀନ ପଟ୍ଟନାୟକ ଟ୍ୱିଟରରେ ପୋଷ୍ଟ କରିଛନ୍ତି କି 3 ମାସରେ ଚାରିଥର ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରୁଛି। ଏଭଳି କହିବା କେତେ ଦୂର ଠିକ୍, ସେଇଟା ଜଣା ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ କାଳ ଭିତରେ ବହୁତ ସାମ୍ପ୍ରଦାୟିକ ବିବାଦ ହେଇଛି, ୟାଠୁ ତୀବ୍ର ମାତ୍ରାରେ ମଧ୍ୟ ହେଇଛି। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଗକୁ ଅପଡ଼େଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଇନଫୋ ଚ୍ୟାନେଲକୁ।